ଝାରସୁଗୁଡ଼ାରେ ବେଦାନ୍ତକୁ ଝଟକା। ସମ୍ପ୍ରସାରଣକୁ ନେଇ ହେବାକୁ ଥିବା ଜନଶୁଣାଣି ସ୍ଥଗିତ। ସ୍ଥଗିତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବେଦାନ୍ତ କାରଖାନାର ସମ୍ପ୍ରସାରଣ ନେଇ ହେବାକୁ ଥିବା ଜନଶୁଣାଣିରେ ରୋକ ଲଗାଇଛନ୍ତି ହାଇକୋର୍ଟ। କମ୍ପାନୀ ତାର ଉତ୍ପାଦନ କ୍ଷମତା ବାର୍ଷିକ 16 ଲକ୍ଷ ମେଟ୍ରିକ୍ ଟନ୍‌ରୁ 18 ଲକ୍ଷ ମେଟ୍ରିକ୍ ଟନ୍‌କୁ ବୃଦ୍ଧି କରିବା ନେଇ ହେବାକୁ ଥିବା ଜମି ଅଧିଗ୍ରହଣ ଲାଗି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଲୋଡ଼ିଥିଲା, ଯେଉଁଥିପାଇଁ ଆସନ୍ତା 30 ତାରିଖ ଦିନ ହୋଇଥାନ୍ତା ଜନଶୁଣାଣି। ତେବେ କ୍ଷତିଗ୍ରସ୍ତଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଜନଶୁଣାଣି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ସିଏ ଗତ 31/8/2020 ଏକ ନିର୍ଦ୍ଦେଶନାମା କରିଛନ୍ତି, ଯେଉଁଥିରେ କି ସେ ସ୍ପଷ୍ଟ ଭାବରେ ମନା କରିଛନ୍ତି କୌଣସି ପ୍ରକାର ସୋସିଆଲ ପଲିଟିକାଲ ସ୍ପୋର୍ଟସ ଏଣ୍ଟରଟେନମେଣ୍ଟ ଏକାଡେମିକ କଲଚରାଲ ରିଲିଜିୟସ ଆଣ୍ଡ ଅଦର ଲାର୍ଜ ଗ୍ୟାଦରିଂ ହୋଇପାରିବ ନାହିଁ ବୋଲିକି ବାରଣ କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ଚିଠି କରିଥିଲେ, ଯେଉଁ ନୋଟ ବିଜ୍ଞାପନ ପ୍ରକାଶ କରିଥିଲେ ଯେ ଜନଶୁଣାଣି କରିବା ପାଇଁ ଆସନ୍ତା 30 ତାରିଖକୁ, ଏହାକୁ ହାଇକୋର୍ଟ ସେ ଜନଶୁଣାଣିକୁ ବର୍ତ୍ତମାନ ରୋକ ଲଗାଇଛନ୍ତି। ଆଜି ଆମେ ଶୁଣିବାକୁ ପାଇଲୁ ହାଇକୋର୍ଟ ଆମର ଯେଉଁ ପ୍ରିୟତାକୁ ଶୁଣିଛନ୍ତି, ଓ ଯେଉଁ କରୋନା ମହାମାରୀ ସମୟରେ ଆସନ୍ତାକାଲି ଯେଉଁ ପବ୍ଲିକ ହିୟରିଂ ଥିଲା ତାକୁ ଏକ୍ସଟେନସନ୍ କରିଦେଇଛନ୍ତି, ତା ଷ୍ଟେ ଲଗାଇ ଦେଇଛନ୍ତି ତା ଉପରେ। ତ ଆମେ ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି ତାକୁ ସ୍ୱାଗତ ଜଣାଉଛୁ। ଝାରସୁଗୁଡ଼ା ଲୋକଙ୍କର, ଝାରସୁଗୁଡ଼ା ପବ୍ଲିକଙ୍କର ସ୍ୱର ଭଗବାନ ଶୁଣିଛନ୍ତି, ଓ ନୈତିକ ବିଜୟ ହୋଇଛି ଝାରସୁଗୁଡ଼ାର। ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ କୁରେବଗା ପଞ୍ଚାୟତରେ ହେବାକୁ ଥିବା ଜନଶୁଣାଣିକୁ ଘୁଞ୍ଚାଇବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। କୋଭିଡ ସ୍ଥିତିକୁ ଦେଖି ତାରିଖ ଘୁଞ୍ଚାଇବା ପାଇଁ ଦାବି କରିଥିଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ବିଧାୟିକା କୁସୁମ ଟେଟେ ରାଜ୍ୟ ସରକାରଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଥିଲେ କୋଭିଡ ପାଇଁ ସଟ୍ଡାଉନ୍ ରହିଛି ସହର। ଏହି ସମୟରେ ବୈଠକରେ ଯୋଗଦେଇ କ୍ଷତିଗ୍ରସ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ସମ୍ଭବପର ହେବ ନାହିଁ ବୋଲି ବିଧାୟିକା ଦର୍ଶାଇଛନ୍ତି। ସେହିପରି ବେଦାନ୍ତର ପାଉଁଶ ପରିଚାଳନାରେ ତ୍ରୁଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଷ ପ୍ରଭାବିତ ହେବା ସହ ନଦୀ ପ୍ରଦୂଷିତ ହେଉଛି, ଯାହାକୁ ନେଇ ବର୍ଷିଛନ୍ତି ସ୍ଥାନୀୟ ବିଜେପି ନେତା। ସେପଟେ ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି ଉତ୍ପାଦନ କ୍ଷମତା ବଢ଼ିଲେ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ରାଜ୍ୟ ଅଧିକ ରାଜସ୍ୱ ପାଇବ। ଦେଖି ଏକ୍ସପେନ୍ସନ୍ ହୋନେ ସେ ଏହା କି କ୍ଷମତା ବଢ଼େଗି, କ୍ଷମତା ବଢ଼ନେ କେ ସାଥ ସାଥ ଔର ଲୋକ କାମ କରେଙ୍ଗେ। ହମାରେ ପ୍ଲାଣ୍ଟ ମେ କରିବ କରିବ 80% ନଟ ରଙ୍ଗ 80% ଲୋକ ଓଡ଼ିଶା କେ ଔର ପହଲା ପ୍ରିଫରେନ୍ସ ଲୋକାଲ ଲୋକଙ୍କ କା ହେ କାମ କରତେ ହେଁ, ଉନମେ ଭି ଜ୍ୟାଦା ଲୋକ ଆଏଙ୍ଗେ, ଜ୍ୟାଦା କ୍ଷମତା ବଢ଼େଗି, ଓଡ଼ିଶା ମେ ଜ୍ୟାଦା ରାଜସ୍ୱ ଆଏଗା, ଜ୍ୟାଦା ଟ୍ୟାକ୍ସ ଆଏଗା। ପାଉଁଶ ପାହାଡ଼କୁ ନେଇ ସମସ୍ୟା ତୁଟୁନି, ପୁଣି ଆଖି ବୁଝି କମ୍ପାନୀକୁ ସମ୍ପ୍ରସାରଣ ଅନୁମତି ଦେବାକୁ ଆଗଭର ସରକାର। 2017 ଅଗଷ୍ଟ 28 ତାରିଖରେ 83 ଏକର ପରିମିତ ପାଉଁଶ ପୋଖରୀର ଗୋଟିଏ କାନ୍ଥ ଭୁଷୁଡ଼ି ପଡ଼ିଥିଲା। ଏଥିଯୋଗୁଁ ପ୍ରାୟ 5 ନିୟୁତ ଟନ୍ ବିଷାକ୍ତ ପାଉଁଶ ପାଣି 100 ଏକର ପରିମିତ ଚାଷ ଜମିରେ ମାଡ଼ିଯିବା ସହିତ ନଦୀରେ ମିଶିଥିଲା। ପ୍ରଶ୍ନ ଉଠୁଛି କାହିଁକି ପାଉଁଶ ପ୍ରଶ୍ନକୁ ଦେଖୁନାହାନ୍ତି ସରକାର, ଯାହା କେବଳ ଚାଷୀ ନୁହନ୍ତି ପୁରା ଅଞ୍ଚଳ ପାଇଁ ପ୍ରଦୂଷଣର ପ୍ରମୁଖ କାରଣ ପାଲଟିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।